ଏକ ଫଟୋ, ଗୋଟେ ହାତ ଆଉ ସାରା ଇଣ୍ଟରନେଟ୍ ତୁଫାନ। ଆଇପିଏଲ୍ 2026 ମଧ୍ୟରେ ଅର୍ଶଦୀପ ସହ ଯାହା ନାମ ଏକ ଭାଇରାଲ ହେଉଛି, ସେ କିଏ? ସତରେ କି ସମରିନ କଲ୍ ହେଉଛନ୍ତି ଅର୍ଶଦୀପଙ୍କ ସ୍ପେଶିଆଲ ପର୍ସନ? ଆଜିର ଭିଡ଼ିଓରେ ଜାଣିବା ସମସ୍ତ ଡିଟେଲ୍ସ। ଆଜିର ଭିଡ଼ିଓରେ ଆମେ କଥା ହେବା ଏମିତି ଏକ ଖବର ବିଷୟରେ, ଯାହା ଆଇପିଏଲ୍ 2026 ମଧ୍ୟରେ ଖୁବ୍ ଜୋରସେ ଭାଇରାଲ ହେଉଛି। ପଞ୍ଜାବର ଷ୍ଟାର ପେସର ଅର୍ଶଦୀପ ସିଂଙ୍କ ସହ ଯାହା ନାମ ଜଡ଼ିତ ହୋଇଛି, ସେ ନାମଟି ହେଉଛି ସମରିନ କଲ୍। ସୋସିଆଲ ମିଡ଼ିଆରେ ଲୋକମାନେ ପଚାରୁଛନ୍ତି, କିଏ ଏହି ସମରିନ କଲ୍? ସେ କି ଅଭିନେତ୍ରୀ? ଆଉ ସତରେ କି ଅର୍ଶଦୀପ ସିଂ ସହ ତାଙ୍କର କୌଣସି ସ୍ପେଶିଆଲ କନେକ୍ସନ୍ ଅଛି? ଚାଲନ୍ତୁ, ଖବରକୁ ପୁରା ସତ୍ୟକୁ ବୁଝିବା। ସମସ୍ତ କଥାରୁ ଆରମ୍ଭ ହେଲା ଗୋଟେ ସ୍ନାପଚାଟ୍ ପୋଷ୍ଟରୁ। ହଁ ବନ୍ଧୁମାନେ, ଏକ ପୋଷ୍ଟ ଭାଇରାଲ ହେଲା, ଯେଉଁଠି ଦେଖାଗଲା ଅର୍ଶଦୀପ ସିଂ କାହାର ହାତ ଧରିଥିବାର ଅବସ୍ଥାରେ। ସେହି ଫଟୋଟି ମହିଳାଙ୍କ ମୁହଁ ଦେଖାଯାଇ ନଥିଲା, କିନ୍ତୁ ଇଣ୍ଟରନେଟରେ ଏଠାରୁ ଆରମ୍ଭ ହୋଇଗଲା ଗୋଟେ ନିଜର ଇନଭେଷ୍ଟିଗେସନ୍। ଫ୍ୟାନ୍ସ ମାନେ ଫଟୋକୁ ଜୁମ୍ କରି ଦେଖିଲେ, ହାତରେ tattoo, nail design, dressing style, ଏହିସବୁ କଥାକୁ କମ୍ପେୟାର କରାଗଲା ସମରିନ କଲ୍ଙ୍କ ଇଣ୍ଟରନେଟ୍ ଫଟୋ ସହ। ଆଉ ତାପରେ ହଠାତ୍ ଇଣ୍ଟରନେଟରେ ଟ୍ରେଣ୍ଡ କରିବାକୁ ଲାଗିଲା ଅର୍ଶଦୀପ ସିଂଙ୍କ ଗାର୍ଲଫ୍ରେଣ୍ଡ ସମରିନ କଲ୍ ଓ ଅର୍ଶଦୀପ ସିଂ ରିଲେସନସିପ୍, ଅର୍ଶଦୀପ ସିଂ ଭାଇରାଲ ସ୍ନାପଚାଟ୍, ସମରିନ କଲ୍ କିଏ? ଏବେ ମୁଖ୍ୟ ପ୍ରଶ୍ନ, ସମରିନ କଲ୍ ଅସଲ କିଏ? ସମରିନ କଲ୍ ଜଣେ ପଞ୍ଜାବର ଆକ୍ଟର ଓ ମଡେଲ। ସେ ମୁଖ୍ୟତଃ ମ୍ୟୁଜିକାଲ ଭିଡ଼ିଓ, ସୋସିଆଲ ମିଡ଼ିଆର ପ୍ରେଜେଣ୍ଟ ଓ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସେ ତାଙ୍କର ଷ୍ଟାଇଲ ଭାବେ ଚର୍ଚ୍ଚାରେ ରୁହନ୍ତି। ଅନେକ ଲୋକ ତାଙ୍କୁ ଫିଲ୍ମ 83 ସହ ମଧ୍ୟ ଯୋଡ଼ି ରଖିଛନ୍ତି, ଯାହାକୁ ତାଙ୍କର ନାମ ଆଉ ବେଶୀ ଲୋକଙ୍କ ପାଖରେ ପହଞ୍ଚିଛି। ତାଙ୍କ ସୋସିଆଲ ମିଡ଼ିଆର ଫଲୋ ମଧ୍ୟ ଖୁବ୍ ଭଲ ଅଛି। ସେ ଫ୍ୟାସନ୍, ଲାଇଫଷ୍ଟାଇଲ ଓ ପଞ୍ଜାବୀ ଏଣ୍ଟରଟେନମେଣ୍ଟ ସାର୍କିଲରେ ସେ ଧୀରେ ଧୀରେ ନିଜର ଅଲଗା ଭାବେ ତିଆରି କରୁଛନ୍ତି। ସେଥିପାଇଁ ସେତେବେଳେ ତାଙ୍କର ନାମ ଜଣେ ଫେମସ୍ ଇଣ୍ଡିଆନ୍ କ୍ରିକେଟ ସହ ଯୋଡ଼ିଗଲା, ଖବରଟା ଏକଦମ ଭାଇରାଲ ମେଟେରିଆଲ ହୋଇଗଲା। ଆଇପିଏଲ୍ ମ୍ୟାଚ୍ରେ ତାଙ୍କର ପ୍ରେଜେଣ୍ଟ ନେଇ ଚର୍ଚ୍ଚା ଏବେ ଗପକୁ ଆଉ ଆଗକୁ ନେଇଗଲା। ଆଉ ଗୋଟେ କଥା କୁହାଯାଇଛି ଯେ ସମରିନ କଲ୍ କିଛି ପଞ୍ଜାବ ମ୍ୟାଚ୍ ଦେଖିବାକୁ ଯାଇଥିଲେ ଏବଂ ଫ୍ୟାନ୍ସମାନେ ସେଠାରୁ ମଧ୍ୟ କନେକ୍ସନ୍ ଖୋଜିବାକୁ ଲାଗିଲେ। ଇଣ୍ଟରନେଟରେ ଲଜିକ୍ ହେଲା, ଯଦି ସେ ମ୍ୟାଚ୍କୁ ଯାଉଛନ୍ତି, ତେବେ ନିଶ୍ଚିତ କିଛି ନା କିଛି ଅଛି। କିନ୍ତୁ ବନ୍ଧୁମାନେ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। କେହି ମ୍ୟାଚ୍ ଦେଖିବାକୁ ଗଲେ ବୋଲି ସେ କାହାର ଗର୍ଲଫ୍ରେଣ୍ଡ ବା ରିଲେସନରେ ଅଛନ୍ତି ବୋଲି ଧରି ନେବା ଠିକ୍ ନୁହେଁ। ଆଜିକାଲି ଆଇପିଏଲ୍ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଠାରୁ ଅଧିକ ହୋଇଗଲା। ଏହା ଏକ ଏଣ୍ଟରଟେନମେଣ୍ଟ ଫେଷ୍ଟିଭାଲ। ଅଭିନେତା, ଇନଫ୍ଲୁଏନ୍ସର, ମଡେଲ, ସେଲିବ୍ରିଟି ସମସ୍ତେ ମ୍ୟାଚ୍କୁ ଯାଆନ୍ତି। ତେଣୁ ଏହାକୁ ପ୍ରୁଫ୍ ବୋଲି ଧରିବା ଠିକ୍ ହେବ ନାହିଁ। ସୋସିଆଲ ମିଡ଼ିଆରେ କେମିତି ଗପକୁ ଆଗକୁ ନେଲା? ଆଜିର ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଛୋଟ କ୍ଲୁ ମଧ୍ୟ ବଡ଼ ଖବର ହୋଇଯାଏ। ଏଠି ମଧ୍ୟ ସେଇ କଥା ହେଲା। ଲୋକମାନେ କେବଳ ଗୋଟିଏ ଫଟୋରୁ ଟାଟୁ ମ୍ୟାଚ୍ କଲେ, ନେଲ୍ ଆର୍ଟ କମ୍ପେୟାର କଲେ, ବ୍ରାଇଟନେସ୍ ଷ୍ଟାଇଲ କମ୍ପେୟାର କଲେ, ଇନଷ୍ଟାଗ୍ରାମ ଷ୍ଟୋରି ଟାଇମିଂ ମଧ୍ୟ ଦେଖିଲେ ଏବଂ ନିଜେ ନିଜେ କନକ୍ଲୁଜନ୍ ନେଇଗଲେ। କିନ୍ତୁ ଆମେ ଏଠି ଗୋଟେ କଥା ମନେ ରଖିବା ଉଚିତ, internet theory are not equal to fact. Social ମିଡ଼ିଆରେ ଯାହା ଟ୍ରେଣ୍ଡ କରୁଛି, ସେସବୁ କଥା ସତ୍ୟ ହୋଇଥାଏ ନାହିଁ। ଅଫିସିଆଲି କନଫର୍ମେସନ୍ ଅଛି କି? ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନାହିଁ। ଏପର୍ଯ୍ୟନ୍ତ ଅର୍ଶଦୀପ ସିଂ କିମ୍ବା ସମରିନ କଲ୍, ଦୁଇ ଜଣ ମଧ୍ୟରୁ କେହି ମଧ୍ୟ ଏହି ରୁମର ବିଷୟରେ କୌଣସି ଅଫିସିଆଲି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏହିପରି ଏହାକୁ ଏବେ ପାଇଁ କନଫିଡେନ୍ସ ରିଲେସନ ନ୍ୟୁଜ୍ ବୋଲି କହିହେବ ନାହିଁ। ଏଠି ଆମେ ରେସ୍ପନ୍ସିବଲ୍ ଅଡିଏନ୍ସ ଭାବରେ ଏକ ବାଲାନ୍ସ ଭ୍ୟୁ ରଖିବା ଉଚିତ। ଏବେ ପ୍ରଶ୍ନ ହେଉଛି, ଏହି ଖବର ହଠାତ୍ ଏତେ ବଡ଼ କାହିଁକି ହେଲା? ତାହାର ଉତ୍ତର ହେଉଛି ଆଇପିଏଲ୍ର ଇଫେକ୍ଟ। ଆଇପିଏଲ୍ ସମୟରେ କ୍ରିକେଟର ଉପରେ ଫ୍ଲଡ୍ ଲାଇଟ୍ ଅଧିକ ଥାଏ। ସେମାନେ ଫିଲ୍ଡରେ କ'ଣ କରୁଛନ୍ତି, ଫିଲ୍ଡ ବାହାରେ କାହା ସହ ଦେଖାଉଛନ୍ତି, ସବୁକିଛି ନ୍ୟୁଜ୍ ହୋଇଥାଏ। ଏହି ସମୟରେ କ୍ରିକେଟର ଫ୍ୟାନ୍ସ ଆକ୍ଟିଭ ଥାନ୍ତି।